ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଶ୍ରୀ ନରେନ୍ଦ୍ର ଭୋଳ। ଆମର ଏହି ରାଶି ନକ୍ଷତ୍ର କାର୍ଯ୍ୟକ୍ରମର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜି ଜାନୁଆରୀ 17 ତାରିଖ, ଶୁକ୍ରବାର, ମାଘ କୃଷ୍ଣ ଚତୁର୍ଥୀ ତିଥି, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର, ମକର ରାଶିରେ ରବି। ଆସନ୍ତୁ ଜାଣିବା ଆଜି ଦିନଟି ଆପଣମାନଙ୍କର କିପରି କଟିବ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଧ୍ୟାନ ଦେବେ, ଶତ୍ରୁ ପରାସ୍ତ ହେବେ, ପରିବାରରେ ହସ ଖୁସିରେ ଦିନଟି ଅତିବାହିତ ହେବ। ତାପରେ ଆସିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ବହୁ ପରିଶ୍ରମ କରିବାକୁ ପଡ଼ିପାରେ, ଆସନ ଭିତରେ ଦିନଟି ଅତିବାହିତ ହେବ, ବ୍ୟୟ ବୃଦ୍ଧିର ଯୋଗ ଅଛି। ଆପଣ ଆଜି 100% ପରିଶ୍ରମ କଲେ 50% ଫଳ ପାଇବେ। ତାପରେ ଆସିବା ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭ ଅଶୁଭ ଉଭୟ ମିଶ୍ରିତ ଫଳ ଲାଭ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଶରୀର ପୀଡ଼ା ପାଇପାରନ୍ତି, ବହୁ ପରିଶ୍ରମ କରିବାକୁ ପଡ଼ିପାରେ, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। ଆପଣ ଆଜି 100% ପରିଶ୍ରମ କଲେ 50% ଫଳ ପାଇବେ। ତାପରେ ଆସିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଉଭୟ ଶୁଭ ଅଶୁଭ ମିଶ୍ରିତ ଫଳ ଲାଭ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ଶରୀର ପୀଡ଼ା ପାଇପାରନ୍ତି, ମାନସିକ ଦୁଶ୍ଚିନ୍ତାରେ ଦିନଟି କଟିବ, ବହୁ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ଆପଣ 100% ପରିଶ୍ରମ କଲେ 50% ଫଳ ପାଇବେ। ତାପରେ ଆସିବା ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଉଭୟ ଶୁଭ ଅଶୁଭ ମିଶ୍ରିତ ଫଳ ଲାଭ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ବାଣିଜ୍ୟ ବୃଦ୍ଧି ହେବ। ଆଜି ପରିଶ୍ରମ ଅଧିକ କରିବାକୁ ପଡ଼ିପାରେ, ଶରୀର କଷ୍ଟ ପାଇପାରନ୍ତି, ମାନସିକ ଦୁଶ୍ଚିନ୍ତାରେ ଦିନ କଟିବ। ଆଜି ଆପଣ 100% ପରିଶ୍ରମ କଲେ 50% ଫଳ ପାଇବେ। ତାପରେ ଆସିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଶତ୍ରୁ ପରାସ୍ତ ହେବେ, ଧନ ଲାଭର ଯୋଗ ଅଛି, ସୁସ୍ୱାଦୁ ଭୋଜନ ଲାଭ। ଆଜି ଦିନଟି ଆପଣଙ୍କର ହସ ଖୁସିରେ ଅତିବାହିତ ହେବ। ଆଜି ଆପଣ 100% ପରିଶ୍ରମ କଲେ 70% ଫଳ ପାଇବେ। ତାପରେ ଆସିବା ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ, ଶତ୍ରୁ ପରାସ୍ତ ହେବେ, ବନ୍ଧୁ ମିଳନର ଯୋଗ ଅଛି। ଆଜି ଆପଣ 100% ପରିଶ୍ରମ କଲେ 70% ଫଳ ପାଇବେ। ତାପରେ ଆସିବ ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଶତ୍ରୁ ପରାସ୍ତ ହେବେ, ଧନ ଲାଭର ଯୋଗ ଅଛି, ବାଣିଜ୍ୟରେ ବୃଦ୍ଧି। ଆଜି ଆପଣ 100% ପରିଶ୍ରମ କଲେ 70% ଫଳ ପାଇବେ। ତାପରେ ଆସିବା ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ନୁହେଁ। କାର୍ଯ୍ୟହାନି, ଯାତ୍ରାରେ ବିଫଳ, ଶତ୍ରୁ ବୃଦ୍ଧି ପାଇବେ, ବୃଥା ବ୍ୟୟର ଯୋଗ ଅଛି। ଆଜି ଆପଣ 100% ପରିଶ୍ରମ ଦେଲେ 30% ଫଳ ପାଇବେ। ତାପରେ ଆସିବା ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ନୁହେଁ। କାର୍ଯ୍ୟହାନି, ଯାତ୍ରାରେ ବିଫଳ, ଶତ୍ରୁ ବୃଦ୍ଧି ପାଇବେ, ଅପମାନିତ ହୋଇପାରନ୍ତି, ମାନସିକ ଦୁଶ୍ଚିନ୍ତାରେ ଦିନଟି ଅତିବାହିତ ହେବ। ଆଜି ଆପଣ 100% ପରିଶ୍ରମ କଲେ 30% ଫଳ ପାଇବେ। ତାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନ ଦେବେ, ଶତ୍ରୁ ପରାସ୍ତ ହେବେ, ଧନ ଲାଭର ଯୋଗ ଅଛି। ଆଜି ଆପଣ 100% ପରିଶ୍ରମ କଲେ 70% ଫଳ ପାଇବେ। ତାପରେ ଆସିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଙ୍ଗଳମୟ ହେବ। କାର୍ଯ୍ୟ ସିଦ୍ଧି ହେବ, ଯାତ୍ରାରେ ସଫଳ ହେବେ, ପରିବାରରେ ସୁଖ ଶାନ୍ତି ବଜାୟ ରହିବ, ଦିନଟି ହସ ଖୁସିରେ ଅତିବାହିତ ହେବ। ଆଜି ଆପଣ 100% ପରିଶ୍ରମ କଲେ 70% ଫଳ ପାଇବେ। ଆମ ରାଶି ନକ୍ଷତ୍ର କାର୍ଯ୍ୟକ୍ରମଟି ଏଠି ଶେଷ ହେଲା। ଶେଷରେ କହି ରଖୁଛି, ଆଜି ମୂଳ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ଭୋଜନ କରନ୍ତୁ ନାହିଁ। ଜୟ ଜଗନ୍ନାଥ।